ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବା ପରେ ଛାଡ଼ି ଯାଇଛି। ବର୍ଷା ଛାଡ଼ିବା ପରେ ଆଜିଠାରୁ ପୁଣି ବଢ଼ିବ ଶୀତ, ପ୍ରବଳ ଜାଡ଼ରେ ଥରିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 3 ରୁ 4 ଡିଗ୍ରୀ ଖସିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏହାସହ କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, ବର୍ଷା କମିଯିବା ପରେ ସର୍ବନିମ୍ନ ତାପମାତ୍ରା ଆହୁରି ଖସିବ, ଶୀତ ବଢ଼ିବ, କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବରଗଡ଼ରେ? ନିଶ୍ଚିତ ରୂପରେ ସୁନିତା, ଗୋଟିଏ ପଟେ ବରଗଡ଼ ସହରରେ ଚାଲିଛି ଧନୁଯାତ୍ରା ଏବଂ ମହାରାଜା କଂସଙ୍କ ରାଜୁତିରେ ଥରହର ହେଉଛନ୍ତି ବରଗଡ଼ ସହର। ଅନ୍ୟପଟେ ଯଦି ଆମେ କହିବା, ପ୍ରବଳ କୁହୁଡ଼ି ଏବଂ ଥଣ୍ଡାରେ ମଧ୍ୟ ଯେଉଁ ଜାଡ଼ ହେଉଛି, ଜାଡ଼ରେ ମଧ୍ୟ ବରଗଡ଼ ସହର ଏବେ ଥରହର ହେଉଛି। ଆଉ କିଛି ଦିନ ପୂର୍ବରୁ, ଯାହା ଅର୍ଥାତ 2 ଦିନ ପୂର୍ବରୁ ଝିପି ଝିପି ବର୍ଷା ଲାଗିଥିଲା ବରଗଡ଼ରେ, ବର୍ଷାର ଉଭାନ ହୋଇଯାଇଛି ସତ, ହେଲେ କୁହୁଡ଼ି ଏବଂ ଯେଉଁ ପ୍ରବଳ ଥଣ୍ଡାରେ ଥରହର ହେଉଛନ୍ତି ବରଗଡ଼ ସହର। ଇଏ ଦେଖିପାରୁଥିବେ ସରକାରୀ ବସ୍ଷ୍ଟାଣ୍ଡର ଦୃଶ୍ୟ, ଯେ ଥଣ୍ଡାରେ କିଭଳି ଦୃଶ୍ୟ ରହିଛି। ଯଦିଓ 7:30 ହେଲାଣି ଏବଂ ସୂର୍ଯ୍ୟ ଦେବଙ୍କର ଉଭାନ ହୋଇଯାଇଛି, ଅନ୍ୟପଟେ ଯଦି କହିବା ଲୋକମାନଙ୍କ, ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଯେଉଁ ଥଣ୍ଡା କେମିତି ଅନୁଭବ କରୁଛନ୍ତି, ସିଧାସଳଖ ଆମେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। 2 ଦିନ ଝିପି ଝିପି ବର୍ଷା ହେଲା, ଗୋଟେ ପଟେ ଧନୁଯାତ୍ରା ଚାଲିଛି, ମହାରାଜା କଂସଙ୍କ ରାଜତିରେ ଆପଣ ଥରହର ହେଉଛନ୍ତି, ଅନ୍ୟପଟେ ଥଣ୍ଡା ପାଇଁ ଥରହର କହୁଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି? ଆଜି ଥଣ୍ଡା ବହୁତ ଅଛି ଆଜ୍ଞା, ଆଉ ସବୁ କୋହଳା ପାଗ କରିଛି, ମଝି ମଝିରେ ବର୍ଷା ବି ହେଇଯାଉଛି ଘେଁ ଘେଁ, ଆଉ ଥଣ୍ଡା ତ ଆଜି ବହୁତ ପ୍ରବଳ ଅଛି। ତ ଥଣ୍ଡାକୁ ନେଇ ଆପଣ କେମିତି କ'ଣ କରୁଛନ୍ତି? ଆଜ୍ଞା, ପୁରା ତ ଗରମ ପୋଷାକ ପିନ୍ଧିକିରି ଆସିବାକୁ ପଡ଼ୁଛି, ଆଉ ନହେଲେ ତ ଥଣ୍ଡା ରହିବନି ଆଉ। ନିଶ୍ଚିତ ରୂପରେ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା, ଯେଉଁ ଥଣ୍ଡା ଏବଂ କୋହଲା ପାଗକୁ ନେଇ ଆପଣ କେମିତି କ'ଣ ପ୍ରସ୍ତୁତ ରହିଛନ୍ତି? ଥଣ୍ଡା ପାଗ ତ ବହୁତ ଦିନ ହେଲାଣି, ଧନୁଯାତ୍ରା ଆରମ୍ଭରେ ଚାଲିଛି ଏବଂ ଲୋକଙ୍କ ଭିଡ଼ ବି କମିଯାଇଛି। କାଲି ଶନିବାର ଥିଲା, ଟିକେ ଭିଡ଼ ଥିଲା, ଆଉ ବାକି ଦିନ ଭିଡ଼ ବହୁତ କମିଯାଇଛି ଧନୁଯାତ୍ରା ପାଇଁ, ଏବଂ ଲୋକମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତଥାପି ଆଗକୁ ଯଦି ପାଗ ଠିକ ନ ରହିବ, ବରଗଡ଼ରେ ଆପଣ ଥଣ୍ଡା ଅନୁଭବ କେମିତି କରୁଛନ୍ତି? ବରଗଡ଼ରେ କିଛି ଦିନ ହେଲା ଧନୁଯାତ୍ରା ଆରମ୍ଭରୁ ବହୁତ ଥଣ୍ଡା ହେଉଛି ଏବଂ ଲୋକମାନେ ବହୁତ କଷ୍ଟ ବି ପାଉଛନ୍ତି, କେତେକ ଲୋକ ଶୋଇବା ରହିବା ପାଇଁ ଅସୁବିଧା ହେଉଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦେଖିବା ପାଇଁ ଧନୁଯାତ୍ରା, ସେମାନେ ବହୁତ କଷ୍ଟ ପାଉଛନ୍ତି। ନିଶ୍ଚିତ ରୂପରେ ଆପଣଙ୍କ ଥଣ୍ଡାକୁ ନେଇ କ'ଣ ଆପଣ କହିବେ? ବହୁତ ଥଣ୍ଡା ହେଉଛି, ସେଥିପାଇଁ ଧନୁଯାତ୍ରାରେ ଲୋକଙ୍କର ଭିଡ଼ କମିଯାଇଛି, ଆଉ ବାଦଲ ଟିକେ ହେଇଗଲା ବୋଲିକରି ଟିକେ କମିଗଲା, ତାପରେ ଏଇଟା ଟିକେ ଆଜି ବଢ଼ିଯାଇଛି। ନିଶ୍ଚିତ ରୂପରେ ସୁନିତା, ଯେ ଥଣ୍ଡାକୁ ନେଇ ପ୍ରବଳ ଥଣ୍ଡା ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଯିଏ ବି ରାସ୍ତାରେ ମର୍ଣ୍ଣିଂ ୱାକ୍ କରନ୍ତୁ ଅବା ଯିଏ ବି ଆସନ୍ତୁ, ମୁଣ୍ଡରେ ଲଗାଇଛନ୍ତି ଟୋପି ଏବଂ ଗରମ ବସ୍ତ୍ର ପିନ୍ଧି ସେମାନେ ବାହାରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଜି ମର୍ଣ୍ଣିଂ ୱାକ୍ରେ ଆପଣ ବାହାରିଛନ୍ତି, ପ୍ରବଳ ଥଣ୍ଡା ବରଗଡ଼ରେ, କ'ଣ କହିବେ? ଏଇଟା 2-3 ଦିନରୁ ତ ବହୁତ ଥଣ୍ଡା ଲାଗୁଛେ, ବାକି ତାର ଉପରେ କୁହୁଡ଼ି ଲାଗି ଆଉ ଟିକେ ଥଣ୍ଡାର ପ୍ରଭାବଟା ବଢ଼ିଯାଇଛେ ଟିକେ। ତଥାପି ମର୍ଣ୍ଣିଂ ୱାକ୍ରେ କିଛି ଫରକ ନା ପଡ଼ାର, ବୋଧେ ଚାଲିବାଲି ଆମକୁ ବହୁତ ଭଲ ଲାଗୁଛେ, କିନ୍ତୁ କାରଣ କି ଏଇଟା ଆମର ନିତିଦିନିଆ କାମ, ଏଇଟା ଡେଲି ମର୍ଣ୍ଣିଂ ୱାକ୍ କରନ୍ତି? ହଁ, ଡେଲି ମର୍ଣ୍ଣିଂ ୱାକ୍। ଥଣ୍ଡାରେ କେମିତି କ'ଣ ଆପଣ ଯେହେତୁ କ'ଣ ବ୍ୟବହାର କରୁଛନ୍ତି? ଥଣ୍ଡାରେ ଆମେ ମାନେ ଜ୍ୟାକେଟ୍, ୱିଣ୍ଟର ଚିଟ ସବୁ ବ୍ୟବହାର କରୁଛୁ, ଆଉ ଚାଲିଲା ପରେ ବଡି ଏମିତି ୱାର୍ମ ଅପ୍ ଆସିଯାଏ। ଆପଣ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ହେଉଛି ବରଗଡ଼ ସହରର ଦୃଶ୍ୟ, ଯେ ଯେଉଁ ବ୍ୟକ୍ତିମାନେ ମଧ୍ୟ ଯିବା ଆସିବା କରୁଛନ୍ତି ସିଧାସଳଖ ତାଙ୍କର ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ୍ସ, ତାପରେ ଯାଇକି ଆସୁଛନ୍ତି। ଆଉ ଦିନ ବେଳା ବି ଗାଡ଼ିମାନଙ୍କରେ ଲାଇଟ୍ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ 7:30 ହେଲେ ସୁଦ୍ଧା ଯେଉଁ ଯାନବାହନରେ ଯିବା ଆସିବା କରୁଛନ୍ତି ଲାଇଟ୍ ବ୍ୟବହାର କରୁଛନ୍ତି, ଏବଂ ଯିଏ ସାଇକେଲରୁ ଆରମ୍ଭ କରି ଟେମ୍ପୁ ଗାଡ଼ି ଯିଏ ମଧ୍ୟ ରାସ୍ତାରେ ଯାଉଛନ୍ତି ଶୀତ ବସ୍ତ୍ର କରୁଛନ୍ତି। ଆମେ ଆଉ କିଛି ବ୍ୟକ୍ତିଙ୍କର ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଏଇଟା ବରଗଡ଼ ସହରର ଚିତ୍ର ଏବଂ ଥଣ୍ଡା ଏବଂ କୁହୁଡ଼ିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେ ଯେହେତୁ ସରକାରୀ ବସ୍ଷ୍ଟାଣ୍ଡ ସମ୍ମୁଖର ଦୃଶ୍ୟ ଇଏ ହେଉଛି ବରଗଡ଼ ସହରରେ କିଭଳି ରହିଛି ଶୀତର ପ୍ରକୋପ, ସିଧାସଳଖ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। 2 ଦିନ ଧରି ଯେଭଳି ଭାବେ ବର୍ଷା ଲାଗି ରହିଥିଲା, ରାଜ୍ୟରେ ବଙ୍ଗା ଛାଡ଼ି ଯାଇଛି, ବର୍ଷା ଛାଡ଼ିବା ପରେ ଆହୁରି ଶୀତ ବଢ଼ିବ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ବରଗଡ଼ରେ ଶୀତର ପ୍ରଭାବ, ଶୀତର ପ୍ରକୋପ କେମିତି ରହିଛି, ସିଧାସଳଖ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।